ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜ୍ଞାନ ଗଙ୍ଗାର 15ତମ ଅଧ୍ୟାୟକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜିର ଆଲୋଚନା କରିବା ବାସ୍ତୁ ଦୋଷରୁ ବିଭିନ୍ନ ରୋଗ ସୃଷ୍ଟି ବିଷୟରେ। ପ୍ରଥମ ଭାଗରେ କିଛି ରୋଗ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ଭାଗରେ ଆଲୋଚନା କରିବା ଘରର କ'ଣ କ'ଣ ଦୋଷ ରହିଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଅଛି। ଗୃହର ନୈଋତ୍ୟ କୋଣରେ କୂଅ ଥିବ, ଭୂମିତଳ କୁଣ୍ଡ ଆଦିର ଜଳ ଉତ୍ସ ରହିଥିବ କିମ୍ବା ଭଣ୍ଡାର ଥିଲେ ଗୃହର ସଦସ୍ୟମାନଙ୍କ ମଧ୍ୟରୁ କାହାର ଅପମୃତ୍ୟୁ ହୁଏ। ଗୃହରେ କ୍ୟାକ୍ଟସ୍ ଜାତୀୟ କଣ୍ଟା ଗଛ ଥିଲେ କିମ୍ବା ଅନ୍ୟ ଯେକୌଣସି ପ୍ରକାର କଣ୍ଟା ଗଛ ରହିଥିଲେ ଗୃହର ସଦସ୍ୟମାନଙ୍କ ମଧ୍ୟରୁ କାହାର ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୁଏ। ଗୃହର ବାୟବ କୋଣ ବଡ଼ ଓ ଗୋଲାକାର ଥିଲେ ସଦସ୍ୟମାନଙ୍କ ମଧ୍ୟରୁ କାହାର କାହାର ଗୁପ୍ତ ରୋଗ ସୃଷ୍ଟି ହୁଏ। ଘରକୁ ଲାଗି ବରଗଛ ରହିଲେ ଗୃହର ସଦସ୍ୟମାନେ ଚରିତ୍ରହୀନ ହୁଅନ୍ତି ଏବଂ ଐଶାନ୍ୟ କୋଣରେ ଶୌଚାଳୟ ଥିଲେ ଏହା ମଧ୍ୟ ଘଟେ। ପୂର୍ବ ଦିଗକୁ ରାସ୍ତା ଲଗାଇ ଘରା କରାଯାଇଥିବ, ପଶ୍ଚିମ ଦିଗରେ ଖୋଲା ସ୍ଥାନ ଥିବ, ତେବେ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଦୀର୍ଘସ୍ଥାୟୀ ରୋଗ ସୃଷ୍ଟି ହେଇ ଲାଗି ରହିବ। ବର୍ଷା ପାଣି ଗୃହର ପଶ୍ଚିମ ଦିଗ ଦେଇ ବାହାରକୁ ବାହାରିଲେ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଦୀର୍ଘସ୍ଥାୟୀ ରୋଗ ସୃଷ୍ଟି ହେବ। ଘରର ନୈଋତ୍ୟ କୋଣରେ ଜଳ ଉତ୍ସ ଥିଲେ ଗୃହର ସଦସ୍ୟମାନଙ୍କ ଭିତରେ ସ୍ଥାୟୀ ରୋଗ ସୃଷ୍ଟି ହୁଏ। ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର ଥିବା ଘର ପୂର୍ବ ଉତ୍ତର ସୀମାକୁ ଲଗାଇ କରାଯାଇଥିଲେ ଦୀର୍ଘସ୍ଥାୟୀ ରୋଗ ମଧ୍ୟ ହେବ। ଘରର ଉତ୍ତର ଦିଗରେ ଡିମିରି ଗଛ ଥିଲେ ଗୃହର ସଦସ୍ୟମାନଙ୍କୁ ନେତ୍ର ରୋଗ ସୃଷ୍ଟି ହୁଏ। ଏବେ ଜାଣିବା ଆଜି ଜାନୁଆରୀ 20 ତାରିଖ ଶନିବାରଟି ଆପଣମାନଙ୍କର କେମିତି କଟିବ। ମେଷ। ମେଷ ରାଶି, ସମସ୍ତ କାର୍ଯ୍ୟରେ ସଫଳତା ଅନୁଭବ କରିବା ସହିତ ଧନ ପ୍ରାପ୍ତି ହେବ। ବୃଷ ରାଶି, ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ ଅର୍ଥ ବ୍ୟୟ ଘଟିବ। ମିଥୁନ, ସବୁ କାର୍ଯ୍ୟରେ ଖୁସି ଖବର ପାଇବେ ଏବଂ ଅର୍ଥ ଉପାର୍ଜନ କ୍ଷମତା ବୃଦ୍ଧି ପାଇବ। କର୍କଟ ରାଶି, ଧନ ଲାଭ ସହିତ ମନ ପ୍ରଫୁଲ୍ଲିତ ରହିବ। ସିଂହ ରାଶି, ପିତୃକଷ୍ଟ ଅନୁଭବ କରିବା ସହିତ ମନସ୍ତାପ ଦେଖାଦେବ। କନ୍ୟା ରାଶି, ଅର୍ଥ ବ୍ୟୟ ହେବ। ତୁଳା, ବିଭିନ୍ନ ଦିଗରୁ ଦ୍ରବ୍ୟ ପ୍ରାପ୍ତି ପାଇବେ। ବିଛା, ସବୁ କାର୍ଯ୍ୟରେ ବିଜୟ ହାସଲ କରିବେ। ଧନୁ, ଅଶାନ୍ତିର ସମୟ କଟିବ। ମକର, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହେବେ। କୁମ୍ଭ, ସମସ୍ତ କାର୍ଯ୍ୟରେ ପ୍ରଶଂସା ଲାଭ ପାଇବେ। ମୀନ, ଅଳ୍ପ ଲାଭବାନ ହେବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।